प्रेम ये ହେଉଛି କ'ଣ? ବହୁତ ଲୋକଙ୍କ ମନରେ ଭୁଲ ଭାବନା ଅଛି କି ପ୍ରେମର ମାନେ ହଁ ମୋତେ ଏହା ଦରକାର, ବାସ୍, ତା ଛଡ଼ା ଆଉ କିଛି ବି ନୁହେଁ। ନା, ଯଦି ତୁମେ କାହାକୁ ଟ୍ରୁ ଲଭ୍ କରୁଥିବ ନା, ତୁମର ଧ୍ୟାନ ଏ ଜିନିଷ ପ୍ରତି ରହିବ ନାହିଁ କି କିଛି ବି କରିକି ମୁଁ ଏ ମଣିଷକୁ ନିଜର କରିବି। ସାରା ଧ୍ୟାନ ଏଥିପ୍ରତି ରହିବା ଦରକାର କି ଯେମିତି ବି ହଉ ମୁଁ ୟାକୁ ଦୁନିଆର ସବୁ ଖୁସି ଦେବି ଆଉ ତା ମୁହଁରେ ହସ ଫୁଟାଇବି। ପ୍ରେମରେ କୌଣସି ସ୍ୱାର୍ଥ ନଥାଏ, ପ୍ରେମ ନିସ୍ୱାର୍ଥପର। ପ୍ରେମ କରି କାହାକୁ ପାଇବା ଭାଗ୍ୟ କୁହାଯାଏ, କିନ୍ତୁ ପ୍ରେମ ନାଁରେ କାହାକୁ ଜବରଦସ୍ତି ହାସଲ କରିବାକୁ ପ୍ରେମ କୁହାଯାଏ ନାହିଁ। ପ୍ରେମ ହେଉଛି ଶାନ୍ତି, ଚିରନ୍ତନ। ଦୁଇଟି ହୃଦୟର ମିଳନରେ ପ୍ରେମ ସମ୍ପର୍କ ଗଢ଼ି ହୁଏ। ତୁମେ ଯଦି ପ୍ରକୃତରେ କାହାକୁ ସଚ୍ଚା ପ୍ୟାର କରୁଥିବ ନା, ନିଶ୍ଚୟ ବୁଝିପାରିବ। ଦେଖ ୟାର, ପ୍ରେମ ସମସ୍ତଙ୍କୁ ହୋଇଥାଏ। ପ୍ରେମକୁ ଏହି ଲୋକମାନେ ହିଁ ବଦନାମ କରନ୍ତି। ଯଦି ମୁଁ ସତ କହୁଥାଏ, ପ୍ରେମ ଠାରୁ ଭଲ ଫିଲିଂସ୍ ଦୁନିଆରେ କିଛି ବି ନାହିଁ। ଥରେ ନିଜେ ଭାବିକି ଦେଖ ନା, ବହୁତ ଲୋକଙ୍କ ଭାଗ୍ୟ ବଦଳି ଯାଇଛି ଯେବେ ତାଙ୍କୁ ପ୍ରେମ ହୋଇଯାଏ। ବର୍ବାଦ ହୋଇଥିବା ଲୋକଙ୍କ ମନରେ ଏତେ ପରିମାଣରେ ବିଷ ଭରି ଯାଇଥାଏ କି ପ୍ରେମର ମାନେ କେବଳ ସ୍ୱାର୍ଥ। ଏହାକୁ କିଏ ବା ବଦଳାଇ ପାରିବ? ହଁ, ଅଫକୋର୍ସ ଆମେ ପାରିବା। ନିଜର ଫାଇଦା ପାଇଁ ଲୋକଙ୍କ ବିଶ୍ୱାସରେ ଖେଳିବା ବନ୍ଦ କର। ପ୍ରେମକୁ ବଦନାମ କରିବା ବନ୍ଦ କର। ଏ ମଣିଷ ନିଜେ ନିଜକୁ ଯଦି ଟିକିଏ ବଦଳାଇ ଦିଏ ନା, ଦେଖିବ ପ୍ରେମ ତୁମକୁ ବହୁତ ଭଲ ଲାଗିବ।